ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ଆଧାର କାର୍ଡ଼ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତ ମାଗଣାରେ ଏଇ 4 ଦିନ ଭିତରେ ଆପଣମାନେ କରିନିଅନ୍ତୁ, ନଚେତ୍ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ହାତରେ ମାତ୍ର 4 ଦିନ ରହିଲା। ତୁରନ୍ତ ମାଗଣାରେ ଅପଡ଼େଟ୍ କରନ୍ତୁ ଆଧାର କାର୍ଡ଼, ନଚେତ୍ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଭାରତୀୟ ଏକକ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ଼କୁ ନେଇ ଏକ ଜରୁରୀ ସୂଚନା ଦିଆଯାଇଛି, ଯାହା ମୁତାବକ ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ପୁରୁଣା, ତେବେ ତାହାକୁ ସେପ୍ଟେମ୍ବର 14/26 ପୂର୍ବରୁ ଅନଲାଇନ୍ ଅପଡ଼େଟ୍ କରିନେବା ଆବଶ୍ୟକ। ଅର୍ଥାତ୍ ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଆପଣଙ୍କ ପାଖରେ 5 ଦିନ ସମୟ। ଏହି ସମୟ ସୀମା ପରେ ଯଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ୟୁଆଇଡିଏଆଇ ପକ୍ଷରୁ ମାଗଣା ଆଧାର କାର୍ଡ଼ ଅପଡ଼େଟ୍ ସମୟସୀମା ସେପ୍ଟେମ୍ବର 14/2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ପୂର୍ବରୁ ମାଗଣା ଆଧାର କାର୍ଡ଼ ଅପଡ଼େଟ୍ର ଶେଷ ତାରିଖ ଜୁନ୍ 14, 2024 ଥିଲା। କେଉଁଠାରେ କରିବେ ମାଗଣା ଅପଡ଼େଟ୍? ୟୁଆଇଡିଏଆଇ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଜାରି କରାଯାଇଥିବା ସୂଚନା ମୁତାବକ ୟୁଜର ମାଗଣାରେ ଆଉ ଆଧାର ଅପଡ଼େଟ୍ ପାଇଁ ମାଏ ଆଧାର ପୋର୍ଟାଲ ବ୍ୟବହାର କରିପାରିବେ। ଏହି ଅନଲାଇନ୍ ସେବାରେ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣା ଆଧାର କାର୍ଡ଼ ଅପଡ଼େଟ୍ ସୁବିଧା ଯୋଗାଇ ଦିଆଯାଇଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ମାଗଣା ଆଧାର ଅପଡ଼େଟ୍ର ସୁବିଧା କେବଳ ଅନଲାଇନ୍ ମୋଡ଼୍ରେ ଉପଲବ୍ଧ ଅଛି। ଯଦି ଅଫଲାଇନ୍ ମୋଡ଼୍ରେ ଅପଡ଼େଟ୍ କରନ୍ତି, ତେବେ ଆପଣଙ୍କୁ ପୂର୍ବପରି 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଆଧାର ଅପଡ଼େଟ୍ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଦସ୍ତାବିଜ, ତାହା ଆମେ ଜାଣିବା। 1, ରାସନ କାର୍ଡ଼। 2, ଭୋଟର ପରିଚୟ ପତ୍ର। 3, ଆବାସିକ ପ୍ରମାଣପତ୍ର। 4, ଜନ ଆଧାର। 5, ମନରେଖା ଏନ୍ଆର୍ଇଜିଏସ୍ କୋଡ଼ ଜବ୍ କାର୍ଡ଼। 6, ଶ୍ରମ କାର୍ଡ଼। 7, ଭାରତୀୟ ପାସପୋର୍ଟ ଫାଇନ୍ ଇ ପାନ୍ କାର୍ଡ଼। 8, ସିଜିଏଚ୍ଏସ୍ କାର୍ଡ଼। 9, ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣଙ୍କ ପାଖରେ ଏସବୁ ବୈଧ ଡକୁମେଣ୍ଟ ନାହିଁ, ତେବେ ଆପଣ ଏହା ସ୍ଥାନରେ ଅନ୍ୟ ଏକ ଡକୁମେଣ୍ଟ ବ୍ୟବହାର କରିପାରିବେ। ଏଥିରେ ବିଜୁଳି, ପାଣି, ଗ୍ୟାସ୍ କିମ୍ବା ଟେଲିଫୋନ୍, ମୋବାଇଲ, ବ୍ରଡ଼ବ୍ୟାଣ୍ଡ ବିଲ୍ ଅନ୍ତର୍ଭୁକ୍ତ। ତେବେ ଏହି ସମସ୍ତ ଦସ୍ତାବିଜ 3 ମାସରୁ ଅଧିକ ପୁରୁଣା ହେବା ଉଚିତ ନୁହେଁ। ଏହା ବ୍ୟତୀତ ବ୍ୟାଙ୍କ ଏବଂ ଡାକଘର ପାସବୁକ୍ ବ୍ୟବହାର କରାଯାଏ। ଯଦି ଆପଣ ଘରେ ବସି ଅନଲାଇନରେ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟୁଆଇଡିଏଆଇର ୱେବସାଇଟ୍କୁ ଯାଇକି ମାଇ ଆଧାର ୟୁଆଇଡିଆଇ.ଜିଓଭି.ଇନ୍କୁ ଯାଆନ୍ତୁ। ଅପଡ଼େଟ୍ ଆଧାରକୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଏବଂ ଓଟିପି ଦେଇ ଲଗ୍ଇନ୍ କରନ୍ତୁ। ଡକୁମେଣ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଭେରିଫାଏ ବିକଳ୍ପ ଉପରେ ଟ୍ୟାପ୍ କରନ୍ତୁ। ଡ୍ରପ୍ ଡାଉନ୍ ମେନୁରେ ପରିଚୟ ପତ୍ର ଏବଂ ଠିକଣା ପ୍ରମାଣପତ୍ର ସ୍କାନ୍ ଅପଲୋଡ଼ କରନ୍ତୁ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ରିଜେକ୍ଟ ନମ୍ବର ସୃଷ୍ଟି ହୋଇଯିବ। ଏହିଭଳି ଭାବେ କିଛି ଦିନ ମଧ୍ୟରେ ଆପଣଙ୍କ ଆଧାର ଅପଡ଼େଟ୍ ହୋଇଯିବ। ତ ବନ୍ଧୁଗଣ, ଏହି ଥିଲା ଆଧାର କାର୍ଡ଼ର ଅପଡ଼େଟ୍କୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଆମେ ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।